ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ କେ ଭି ଏସ୍, ଏନ୍ ଭି S ଆଉ ଇ ଏମ୍ ଆର୍ ଏସ୍ର ଏକ୍ଜାମ୍ ପାଇଁ ରୂଢ଼ି ଉପରେ କିଛି ଏମ୍ ସି କ୍ୟୁ କ୍ୱେଶ୍ଚନ୍ସ ଆଲୋଚନା କରିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥାଆନ୍ତି, ତେବେ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ବର୍ତ୍ତମାନ ପରିସ୍ଥିତିରେ ରାମରାଜ୍ୟ ଗଢ଼ିବାର ଆସ୍ପର୍ଦ୍ଧା କେବଳ ଡ୍ୟାସ୍ ମାତ୍ର। କେଉଁ ସଠିକ୍ ରୂଢ଼ି ପ୍ରୟୋଗ କର କ୍ୱେଶ୍ଚନରେ ଦେଇଛି, ମାନେ ଡ୍ୟାସ୍ରେ ଆପଣ ଏଇ ଚାରିଟା ଅପସନ୍ ଭିତରୁ କେଉଁ ରୂଢ଼ିଟା ଲାଗିବ। ଅଲଣା କଥା, ଆକାଶ କୁସୁମ, ପୋଥି ବାଇଗଣ, ଲଙ୍କାରେ ହରିଶବ୍ଦ। ତାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଆକାଶ କୁସୁମ। ଆକାଶ କୁସୁମ ଅର୍ଥାତ୍ ବୃଥା ସ୍ୱପ୍ନ, ମାନେ ବର୍ତ୍ତମାନ ପରିସ୍ଥିତିରେ ରାମରାଜ୍ୟ ଗଢ଼ିବାର ଆସ୍ପର୍ଦ୍ଧା ଗୋଟେ ବୃଥା ସ୍ୱପ୍ନ, ଯେଉଁଟା ସମ୍ଭବ ନୁହେଁ। ସମୂହ କାର୍ଯ୍ୟରେ ଡ୍ୟାସ୍ ଠିକ୍ ନୁହେଁ। କର ଛଡ଼ା ଦେବା, ହୁଙ୍କା ପିଟା ନୀତି, ବେଡ଼ି ଉପରେ କୋରଡ଼ା, ସାରୁ ଭିତରେ ମାରୁ। ତାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, କର ଛଡ଼ା ଦେବା, ମାନେ ହାତ ଛାଡ଼ିଦେବା। ଆଜିକାଲି ଶସ୍ତା ରାଜନୀତି କରୁଥିବା ନେତାମାନେ ହେଉଛନ୍ତି ଡ୍ୟାସ୍। ଲଗାନା ପଘା, ଲଙ୍ଗଳା କଟୁରୀ, କୁହାମୁଣ୍ଡା କପିଳା, ଦେଖା ସୁନ୍ଦର କଖାରୁ ବଡ଼ି। ତାର ଆନ୍ସର୍ ହେଇଯିବ 3 ନମ୍ବର ଅପସନ୍ ନମ୍ବର ସି, କୁହାମୁଣ୍ଡା କପିଳା, ଅର୍ଥାତ୍ ବହୁ ଅଶାନ୍ତିକର କଥା କହିବା, ମାନେ ଯେଉଁମାନେ ବହୁତ ଇରିଟେଟିଂ କଥା ସବୁ କହନ୍ତି, ସେଇ କ୍ଷେତ୍ରରେ କୁହାମୁଣ୍ଡା କପିଳା ବୋଲି କୁହାଯାଏ। ତ ଯେଉଁ ଲୋକମାନେ ଶସ୍ତା ରାଜନୀତି ବା ରାଜନେତା ଅଛନ୍ତି, ସେ ନେତାମାନେ ହେଉଛନ୍ତି କୁହାମୁଣ୍ଡା କପିଳା। ଡ୍ୟାସ୍ ଲୋକ ଅନେକ ଅସୁବିଧାରେ ପଡ଼େ। ଘୋଷା ବଳଦ, ଠ ଠା ଠି, ଦେହ ଲଗା, ଗୋଠ ଖଣ୍ଡିଆ। ଆର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଗୋଠ ଖଣ୍ଡିଆ, ଅର୍ଥାତ୍ ଅସାମାଜିକ ବ୍ୟକ୍ତି ବା ଗୋଷ୍ଠୀରୁ ଅଲଗା। ଯିଏ ସବୁବେଳେ ଅଲଗା ଅଲଗା ରୁହେ, ସେ ସବୁବେଳେ କ'ଣ ଅସୁବିଧାରେ ପଡ଼େ। ଏବେ ବି ସମାଜରେ ସାଧାରଣ ହିସାବ କିତାବ ଜାଣିନଥିବା ଅନେକ ଡ୍ୟାସ୍ ଅଛନ୍ତି। ଗୋବର ଗଣେଶ, ନଛୋଡ଼ ବନ୍ଧା, ସୁଅ ମୁହଁରେ ପତର, ବଣ ବିଛୁଆତି। ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଗୋବର ଗଣେଶ, ଅର୍ଥାତ୍ ମୂର୍ଖ ଅର୍ଥରେ ବ୍ୟବହାର କରାଯାଇଛି। ଜଗା ଗାଁ ଲୋକଙ୍କୁ ଡରାଉଥିଲା, ହେଲେ ପୋଲିସ ଆସିଯିବାରୁ ଡ୍ୟାସ୍ ଚୁପ୍ ରହିଲା। ଜୋକ ମୁହଁରେ ଲୁଣ ପରି, ବକ ଧାର୍ମିକ ଭଳି, ବାରଦ୍ୱାର ଶୁଣ୍ଢି ପିଣ୍ଡା, ଜଡ଼ା ତେଲ ମେଣ୍ଢା ବାଳ। ଆର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଜୋକ ମୁହଁରେ ଲୁଣ। ଗର୍ବ ଭାଙ୍ଗିବା ବା ଅହଙ୍କାର ଭାଙ୍ଗିବା ହେଉଛି ଏହାର ଅର୍ଥ। ପିଲା କଳିରୁ ଏ ଭୟଙ୍କର ପରିସ୍ଥିତି ଡ୍ୟାସ୍ ସୃଷ୍ଟି ବ୍ୟତୀତ ଆଉ କିଛି ନୁହେଁ। ଦାନ ଉପରେ ଦକ୍ଷିଣା, ଦିଅଁ ଗଢ଼ୁ ଗଢ଼ୁ ମାଙ୍କଡ଼, ଝିମିଟି ଖେଳରୁ ମହାଭାରତ, ମହରଗରୁ ଯାଇ କାନ୍ତାରରେ ପଡ଼ିବା। ଆର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଝିମିଟି ଖେଳରୁ ମହାଭାରତ। ସାମାନ୍ୟ ଘଟଣାରୁ ବିରାଟ କାଣ୍ଡ ହେବା ହେଉଛି ଏହାର ଅର୍ଥ, ମାନେ ଗୋଟେ ଛୋଟ ପରିସ୍ଥିତିରୁ ଗୋଟେ ବହୁତ ବଡ଼ ଘଟଣା ବା ବହୁତ ବଡ଼ କାଣ୍ଡ ହେଇଯିବା। ତୁ କ'ଣ ଗୋପନ ରଖିଛୁ ତୋ ପୁଅ ପରା ଡ୍ୟାସ୍, ଢୋଲ ଭିତରେ ମୂଷା, ଅନ୍ଧର ଲଉଡ଼ି, ଉଡ଼ା ଚଢ଼େଇ, ଏକାଚାଟିଆ ବାରହା। 8 ନମ୍ବର ହେଇଯିବ ଆନ୍ସର୍ ଅପସନ୍ ନମ୍ବର ଏ, ଢୋଲ ଭିତରେ ମୂଷା। ମାନେ ଏଠି କ'ଣ କହୁଛି, ତୁ କ'ଣ ଗୋପନ ରଖୁଛୁ, ମାନେ ତୁ କ'ଣ ଲୁଚେଇକି ରଖୁଛୁ ତୋ ପୁଅ ପରା ଢୋଲ ଭିତରେ ମୂଷା, ମାନେ ସିଏ ସବୁ କଥା ସବୁ ଶତ୍ରୁ ଗୁପ୍ତରେ ଘରେ ଲୁଚି ରହିବା ହେଉଛି ଏହାର ଅର୍ଥ। ମାନେ ତୋ ନିଜ ଢୋଲ ଭିତରେ ମୂଷାଟି ଅଛି, ମାନେ ତୋ ନିଜ ଘରେ ନିଜ ପୁଅ ହିଁ ଏଠି ଶତ୍ରୁ ବୋଲି କୁହାଯାଉଛି। ଘରେ ବାପା ନଥିବାରୁ ମୁନା ଘରକୁ ପକାଉଛି ଉଠାଉଛି, ଏ ତ ଡ୍ୟାସ୍ ଚାଲିଛି। ଅନ୍ଧ ବୁଝାମଣା, ଗୃହ ଶତ୍ରୁ ବିଭୀଷଣ, ବାପ ଘରେ ମିରିଗ ନାଟ, ସରି ବାଘ ଘରେ ମିରିଗ ନାଟ, ହାଟ ମଧ୍ୟରେ ବ୍ରହ୍ମଜ୍ଞାନ। ଆର ଆନ୍ସର୍ ହେଇଯିବ 9 ନମ୍ବର ଅପସନ୍ ନମ୍ବର ସି, ବାଘ ଘରେ ମିରିଗ ନାଟ। ଏହାର ଅର୍ଥ ମୁନିଙ୍କ ଅନୁପସ୍ଥିତିରେ ବିଶୃଙ୍ଖଳା ସୃଷ୍ଟି କରିବା। ଘରର ମୁରବୀ ନଥିଲେ ଘରେ ବିଶୃଙ୍ଖଳା ବା ଅଶାନ୍ତି ସୃଷ୍ଟି କରିବା ହେଉଛି ଏହାର ଅର୍ଥ। ଆଜିକାଲି କଲେଜ ଛାତ୍ରମାନେ ରାଜନେତାଙ୍କର ଡ୍ୟାସ୍ ସାଜିଛନ୍ତି। ଲଲାଟ ଲେଖନ, ଘର ବୁଡ଼ା, ହାତବାରିସି, ଅର୍ଦ୍ଧଚନ୍ଦ୍ର। 10 ନମ୍ବର ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, ହାତବାରିସି। ଏହାର ଅର୍ଥ ହେଉଛି ଯାହା ସାହାଯ୍ୟରେ କାର୍ଯ୍ୟ ହାସଲ ହୁଏ। ପରଦ୍ରବ୍ୟ ପ୍ରତି ଡ୍ୟାସ୍ ଠିକ୍ ନୁହେଁ। ଆଖି ଦେବା, ଆଖିକି ପାଇବା, ଆଖି ବୁଲାଇବା, ଆଖି ଦେଖାଇବା। ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଆଖି ଦେବା। ଏହାର ଅର୍ଥ ହେଉଛି ଲୋଭ ସୃଷ୍ଟି କରିବା ବା ବିଷ ଦୃଷ୍ଟିରେ ଦେଖିବା। ବାପା ଆଣିଥିବା ଜିନିଷ ଗୋପାଳର ଡ୍ୟାସ୍। ଆଖି ପାଇଲା, ଆଖି କି ପାଇଲା, ଆଖି ଖୋଲିଦେଲା, ଆଖି ଖୋସି ହୋଇଗଲା। ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଆଖି କି ପାଇଲା, ଅର୍ଥାତ୍ ବାପା ଯାହା ଆଣିଛନ୍ତି ଯେଉଁ ଜିନିଷଟି ତାକୁ ପସନ୍ଦ ଆସିଲା। ନିର୍ମଳର ତ ଡ୍ୟାସ୍, ସେ କଟକ ଯାଇପାରିବ। ଆଖି ମାରିଲାଣି, ଆଖି ଛୁଇଁଲାଣି, ଆଖି ପାଇଲାଣି, ଆଖି ରଖିଲାଣି। ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଆଖି ପାଇଲାଣି। କୃତଘ୍ନ ଲୋକ କେଉଁ ମୁହୂର୍ତ୍ତରେ ଡ୍ୟାସ୍ ଦେଇଦେବେ? ଉଠିଆ ଖାଇବା, ଆହା କରି, ଆଖିରେ ଧୂଳି, ମାଛ ତେଲରେ ମାଛ ଭାଜିଦେବେ। 14 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଆଖିରେ ଧୂଳି। ଡ୍ୟାସ୍ ଆସନ୍ତା ଥରକୁ ଭେଟ ପାଇବ ତ? ଝିଣ୍ଟିକା ମାରି ବଣି ପୋଷିଲେ, ମାଛିକି ମ ନ କହିଲେ, ରବେଇ ଖବେଇ ହେଲେ, ଷଣ୍ଢକୁ ଭାଗବତ ପଢ଼େଇଲେ। ଆନ୍ସର୍ ହେବ ଝିଣ୍ଟିକା ମାରି ବଣି ପୋଷିଲେ ଆସନ୍ତା ଥରକୁ ଭେଟ ପାଇବ ତ। ଶ୍ରମିକମାନଙ୍କୁ ଡ୍ୟାସ୍ ନୀତି ଯୋଗୁଁ ତାଙ୍କ କାରଖାନାରେ ସବୁବେଳେ ଧର୍ମଘଟ ଲାଗି ରହିଛି। ଷୋଳଶିରା ଦୁହିଁ ହୋଇଯିବା ନୀତି, ସଜ ମାଛରେ ପୋକ ପକାଇବା ନୀତି, ହାତରେ ନ ମାରି ଭାତରେ ମାରିବା, ହଲିଲା ପାଣିରେ ଗୋଡ଼ ନ ଦେବା। ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ହାତରେ ନ ମାରି ଭାତରେ ମାରିବା ନୀତି ଯୋଗୁଁ ତାଙ୍କ କାରଖାନା ସବୁବେଳେ ଧର୍ମଘଟ ଲାଗି ରହିଛି। ରାମବାବୁଙ୍କର ସବୁ କାମ ଡ୍ୟାସ୍ ସହ ସମାନ। ଅଇଘରାକୁ ବାଇଗଣ ଫିଙ୍ଗିବା, ହାତରୁ ଖାଇ ଘୋଡ଼ା ଆଗରେ ଡେଇଁବା, 13 ଦିନିଆ ଯମ, ସୁଅ ମୁହଁରେ ପତର। ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଅଇଘରାକୁ ବାଇଗଣ ଫିଙ୍ଗିବା। ଦୁଷ୍ଟ ଲୋକ ଡ୍ୟାସ୍ କଳହ କରିଥାନ୍ତି। ଛୁଞ୍ଚି ମାଛି ପରୀକ୍ଷା, ତିଳକୁ ତାଳ କରି, ନଛୋଡ଼ ବନ୍ଧା, ଚାରି ଦଉଡ଼ି କଟା। ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ତିଳକୁ ତାଳ କରି, ମାନେ ଛୋଟ କଥାକୁ ବଡ଼ କରିକି ସବୁବେଳେ କଳହ ବା ଝଗଡ଼ା ସୃଷ୍ଟି କରିଥାନ୍ତି। ଅନେକ ଭଣ୍ଡ ବାବା ଧର୍ମ ନାଁରେ ଲୋକଙ୍କୁ ଡ୍ୟାସ୍। ଆଖି ଦେଖାଇବା, ଅକଲ ସଲାମି, ଚିତା କାଟିବା, ଅର୍ଥ ଶ୍ରାଦ୍ଧ କରିବା। ଆନ୍ସର୍ ହେଇଯିବ ଆପଣଙ୍କର ଏହା 19 ନମ୍ବର ଅପସନ୍ ନମ୍ବର ସି, ଧର୍ମ ନାଁରେ ଲୋକଙ୍କୁ ଚିତା କାଟିବା। ତୁ କ'ଣ ଗୋପନ ରଖୁଛୁ ତୋ ପୁଅ ପରା ଡ୍ୟାସ୍। ଢୋଲ ଭିତରେ ମୂଷା, ଅନ୍ଧର ଲଉଡ଼ି, ଉଡ଼ା ଚଢ଼େଇ, ଏକ ଚାଟିଆ ବାରହା। ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଢୋଲ ଭିତରେ ମୂଷା। ନିଜର ସୁବିଧା ପାଇଁ ଅନ୍ୟ କାହାକୁ ଡ୍ୟାସ୍ ନିଜେ ଖସିଯିବା ବିବେକୀ ଲୋକଙ୍କର କାର୍ଯ୍ୟ ନୁହେଁ। ଭାଲୁ ଧରାଇବା, ଓଠା ବୋଳିବା, ଆଖି ଦେବା, ଓର ଉଣ୍ଡିବା। ଆର ଆନ୍ସର୍ ହେଇଯିବ 21 ନମ୍ବରର ଅପସନ୍ ନମ୍ବର ଏ, ଭାଲୁ ଧରାଇବା। ବିପଦଗ୍ରସ୍ତ ଲୋକଙ୍କୁ ସାହାଯ୍ୟ ନ କରି ଡ୍ୟାସ୍ ଚାଲିଯିବା ଠିକ୍ ନୁହେଁ। ବାଟ ଭାଙ୍ଗି, କପାଳରେ କପାଳରେ କର ମାରିବା, କୁହୁଡ଼ି ପହଁରିବା, ଧୂଆଁ ବାଣ ମାରିବା। ଆନ୍ସର୍ ହେଇଯିବ 22 ନମ୍ବର ଅପସନ୍ ନମ୍ବର ଏ, ବାଟ ଭାଙ୍ଗି। ପିଲାଟି ଅତ୍ୟନ୍ତ ଦରିଦ୍ର ହେଲେ ବି ଡ୍ୟାସ୍ ଅଦୃଶ୍ୟ। ଲୁହା ଜାଣି ପାଣି ଦେବା ସଦୃଶ୍ୟ, ଖତଗଦାର ପଦ୍ମ, ବିରାଡ଼ି ବେକରେ ଘଣ୍ଟି ବାନ୍ଧିବା ସଦୃଶ୍ୟ, ମାଛିକୁ ମ ନ କହିବା। 23 ନମ୍ବର ଆନ୍ସର୍ ହେଇଯିବ ଖତଗଦାର ପଦ୍ମ। ଅଳସୁଆ ଲୋକମାନେ ଡ୍ୟାସ୍ ଚେଷ୍ଟା କରନ୍ତି। ପରମୁଣ୍ଡରେ ନଡ଼ିଆ ବାଡ଼େଇବା, ଅଠା ବୋଳିବା, ହାତ ଗଣି ହେବା, ଉଡ଼ା ଚଢ଼େଇ। ଆନ୍ସର୍ ହେଇଯିବ 24 ନମ୍ବରର ଅପସନ୍ ନମ୍ବର ଏ, ପରମୁଣ୍ଡରେ ନଡ଼ିଆ ବାଡ଼େଇବା। ପିଲାଟି ପରୀକ୍ଷା ଫେଲ୍ ହେବାରୁ ରାମବାବୁଙ୍କର ଡ୍ୟାସ୍ ପରି ରହିଲା। ସୁଅ ମୁହଁରେ ପତର, ଜପାମାଳି, ଦିଅଁ ଗଡ଼ୁ ଗଡ଼ୁ ମାଙ୍କଡ଼, ଜୋକ ମୁହଁରେ ଲୁଣ। 25 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଜୋକ ମୁହଁରେ ଲୁଣ। ଆଲୋଚନା ସେତିକି ଥାଉ ନହିଲେ ଡ୍ୟାସ୍। ଦିଅଁ ଦେଖା କଦଳୀ ବିକା ହେବ, ଛୋଟ ମୁହଁରେ ବଡ଼ କଥା ହେବ, ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା, ଘର ବୁଡ଼ି ପାଣି ଆଣ୍ଠୁଏ ହେବା। 26 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା। ନିଜର ସ୍ୱାର୍ଥ ପାଇଁ ନିର୍ଦ୍ଦୋଷ ଲୋକଙ୍କୁ ଡ୍ୟାସ୍ ଅନ୍ୟାୟ। ଖଣ୍ଡାଧାରରେ ଚଲାଇବା, ଅଠା କାଠିରେ ପକାଇବା, ଗୋଡ଼ ଟାଣିବା, ଗୋଡ଼ରୁ ପାଣି ମାରିବା। 27 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଅଠା କାଠିରେ ପକାଇବା। ଆଜିର ଦରବୃଦ୍ଧି ସମୟରେ କେହି ଡ୍ୟାସ୍ ନାହିଁ। ଋଣ କରି ଘିଅ ଖାଇବେ, କଳାକନା ବୁଲାଇବା, କମ୍ବଳରୁ ବାଳ ଛାଡ଼ିବା, ଔଷଧ କାଟୁ କରିବା। 28 ନମ୍ବର ଆନ୍ସର୍ ହେଇଯିବ ଋଣ କରି ଘିଅ ଖାଇବେ। ତ ଆଜିର ଭିଡ଼ିଓରେ ଏତିକି ଡିସ୍କସନ୍ କରିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି ରୂଢ଼ିର କ୍ୱେଶ୍ଚିନ୍ସ ଆଣିବାକୁ ଚେଷ୍ଟା କରିବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ନିଜର ମତାମତ ନିହାତି ଭାବରେ ଜଣାଇବେ। ଧନ୍ୟବାଦ। ଜୟ ଜଗନ୍ନାଥ।